ଆମ ସିନିୟର ମୋତେ ରେଗିଂ କରୁଛନ୍ତି, ଛୋଟ ଛୋଟ କଥାରେ କହୁଛନ୍ତି, ବହୁତ ଛୋଟ କିଛି ବି ଏମିତି ଭ୍ୟାଲ୍ୟୁଲେସ୍ କଥା ଗୁଡ଼ାକୁ ନେଇକି ରାତିରେ ମିଟିଂ କରିବେ 9ଟା 10ଟା ପର୍ଯ୍ୟନ୍ତ, ଆଉ କହିବେ କି ତ ମ୍ୟାମ୍ ମାନଙ୍କୁ ୟା ଫିର୍ ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଜଣେଇବ ନାହିଁ। ଯେମିତି ଏବେ କାଲି ରାତିରେ ଗୋଟେ ଇନ୍ସିଡ଼େଣ୍ଟ ହେଇଥିଲା, ମୋର ମେସ୍ ଡ୍ୟୁଟି ପଡ଼ିଥିଲା। ସେ ମେସ୍ରେ ମୁଁ ସେଇଠି ଆମ ଯେଉଁ ମେସ୍ ଡ୍ୟୁଟି ଅଛନ୍ତି ସିନିୟର, ତାଙ୍କୁ ମୁଁ ମାଗିଥିଲି ଗୋଟେ ଆଳୁ ସିଝାଡ଼େ ମୁଢ଼ି ଖାଇବା ପାଇଁ। ତ ସେଇଠି ସେ ଅପା କହିଥିଲେ କି ହଁ ନେଇଯା। ତ ସେଇଠି ଯେଉଁ ରୋଷେଇଆ ଅଛନ୍ତି ନନା ନାନୀ କୁହନ୍ତି ତାକୁ, ସେ କହିଲେ କି ତୁ ସିଝା ଆଳୁଟା ନେଇକି କ'ଣ କରିବୁ, ତୁ ଯାଇକି ତୁ ଏ ଯେଉଁ ମସଲା କଷା ଯେଉଁ ଆଳୁଟା ଅଛି ତୁ ସେଇଟା ନେଇକି ମୁଢ଼ି ଗୋଳେଇ ଖାଇବୁ। ତ ନନା ନାନୀ ଡାକିକି ଦେଲେ, ସେଇଠି ପୁଣି ସିନିୟର ଜୁନିୟର ମିଶିକି ଖାଇଲୁ। ପୁଣି ଖାଇସାରିଲା ପରେ ଯେତେବେଳେ ଆମର ପ୍ରେଜେଣ୍ଟ ପଡ଼େ 8:55ରେ, ସେତେବେଳେ ଆମକୁ ଡାକିକି ସେଇଠି କହୁଛନ୍ତି ନା ୟାର ଏତେ ସାହସ ହେଇଗଲା, ସେ ମେସ୍ଠୁ ଆଳୁ ନେଇକି ଖାଉଛି ମୁଢ଼ି ଖାଉଛି। ସମସ୍ତେ ମିଶିକି ଭଉଣୀ ଭଉଣୀ ହିସାବରେ ଖାଇଲୁ। ପୁଣି କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଅଭଦ୍ର ଛୁଆ ତୁ ଏମିତି କରୁଛୁ, ଏଇଠି ମେସ୍ରୁ ଆଳୁ ନେଇ ଖାଉଛୁ, ତୁ ଯଦି ଖାଇବୁ ଅନ୍ୟ ପିଲାମାନେ ହିଁ ତ ଖାଇବେ ନା। ମୁଁ ପରମିସନ୍ ମାଗିକି ଖାଇଥିଲି। ସେ ପୁଣି କହିଥିଲେ ହଁ ସିନିୟର ଜୁନିୟର ମିଶିକି ବି ଖାଇଥିଲୁ। ତିନି ମାସ ଭିତରେ ତ ବହୁତ ରେଗିଂ, କାହିଁ ମୋବାଇଲ ଆଲାଉ ନଥିଲା ଆମର। ମୁଁ ଛୋଟ ପିଲା ଛାଡ଼ିକି ବି ଆସିଛି, ମୋ ହଜବେଣ୍ଡ ପୁଣି ଅଛନ୍ତି, ମୋ ଛୁଆ ପିଲା ଅଛନ୍ତି ଏଇଠି। ମୁଁ ଅନାଥ ପରି ମୁଁ କେତେ କଷ୍ଟ କରିକି ସର୍ଭାଇଭ୍ କରିକି ଏଇଠିକି ଏତିକି ଆସିଲି, ଇଣ୍ଟରନାଲ୍ ଏକ୍ଜାମ୍ ପୁଣି ଦେଇଛି। ଏଇ 3 ମାସ ସରିଲା, ତା'ପରେ 1 ମାସ ଆମକୁ ଛୁଟି ଦେଲେ। ସେ ଛୁଟି ଦେଲା ପରେ ତା'ପରେ ପୁଣି ଆସିଛୁ। ଭାବିଲି ତିନି ମାସ ପର୍ଯ୍ୟନ୍ତ ଯାହା ବି କିଛି ହେଉଥିଲା ଏବେ ତ କିଛି ଚେଞ୍ଜ ହୋଇଯିବ, ସେ କଥା କିଛି ଚେଞ୍ଜ ହେଲାନି, ଯେମିତିକୁ ସେମିତି ଅଛି। ସେ ସିନିୟରମାନେ ହିଁ କହିଥିଲେ 3 ମାସ ପର୍ଯ୍ୟନ୍ତ ତୁମମାନଙ୍କର ସେଇଟା ଚାଲେ ଯେଉଁଟାକି ଆମ ସିନିୟର ଆମକୁ କରୁଥିଲେ, ଆମେ ବି ତୁମକୁ କରିବୁ। ମାନେ ସେଇଟା ବାଧ୍ୟ କି ତାଙ୍କ ସିନିୟର ତାଙ୍କୁ ରେଗିଂ କରିଥିଲେ ବୋଲି ସେ ଆମକୁ କରିବେ। ଏଇଟା କେତେ ଠିକ୍ ଏଇ ମୁଁ ଯେତେବେଳେ ମୋବାଇଲ ଏଲୋ ହେଲା ସେତେବେଳେ ମୋ ହଜବେଣ୍ଡ ଆଉ ମୋ ବଡ଼ ଭାଇକୁ ହିଁ ଜଣେଇଥିଲି ଫାର୍ଷ୍ଟ ୱାରେ। କାଲି ରାତିରେ ହିଁ ବହୁତ ଏଇସବୁ କିଛି ହେଲା, ରାତିରେ ବହୁତ କାନ୍ଦିଲି। ମୁଁ ସମସ୍ତେ ଓଲଟି ମାରିଦେଲେ, କହୁଛନ୍ତି ନା ସେମିତି କିଛି ହେଇନି। ପ୍ରାୟତଃ ସମସ୍ତଙ୍କ ଉପରେ ହୁଏ, ହେଲେ କେହି ସାହସ କରି କହିବେନି। ମ୍ୟାଡ଼ାମ ମାନେ ଆମର 2 ଜଣ ମ୍ୟାଡ଼ାମ ଅଛନ୍, ଆମର ପ୍ରିନ୍ସିପାଲ ମ୍ୟାମ୍ ଯେ ଅଛନ୍ କି ନାହିଁ ସେ ଏବେ PhD କରିବାର ଲାଗି ପଲେଇଛନ୍। ତ ଆମର ଏବେ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ ସନ୍ଧ୍ୟା ମ୍ୟାମ୍, ଆଉ ହଷ୍ଟେଲ ଚାର୍ଜରେ ଅଛନ୍ ଅନିତା ମ୍ୟାମ୍। ତ ତାଙ୍କର ଉପରେ ମୋର ଭରସା ଥିଲା କି ସେ କିଛି ଗୋଟେ ହେଲ୍ପ କରିବେ ୟା ଫିର୍ କିଛି ବି ଆକ୍ସନ୍ ନେବେ। ତ ଏପର୍ଯ୍ୟନ୍ତ ସେମାନେ କିଛି ବି ମୋ ପ୍ରତି କିଛି ଆକ୍ସନ୍ ନେଇନାହାନ୍ତି। କି ରେଗିଂ ବିଷୟରେ କହିଲେ, ସେ କହିଲେ ଫାର୍ଷ୍ଟରେ କହୁଥିଲେ ହଁ ଏମିତି ରେଗିଂ ହେଉଥିବ, କାହିଁକି ନା ଆମେ ସବୁ ମୁଣ୍ଡ ତଳକୁ କରି ଚାଲୁ, ଅପାମାନଙ୍କୁ ଦେଖିଲେ ଆମେ ଠିଆ ହେଇଯାଉ, ସବୁ କରୁଥିଲୁ। ହେଲେ କିଛି ବି ମାନେ କ୍ଲିଅର କହୁନାହାନ୍ତି, କାନ୍ଦିଲି। ମୁଁ ମେଣ୍ଟାଲ ହାରାସମେଣ୍ଟ ହେଲା, ମୋତେ ବହୁତ ଖରାପ ଲାଗିଲା, ମୁଁ ଆଉ ସହିପାରିଲିନି। 3 ମାସ କଥା ପୁଣି ଗୋଟେ ଗୋଟେ କି ମନେ ପଡ଼ିଲା ମୋତେ, ଏମିତି ଏମିତି କହୁଥିଲେ, ଏମିତି ଏମିତି ରେଗିଂ ରୁଲ ନାଁରେ ରେଗିଂ ଚାଲୁଥିଲା, ରାତି ରାତି ସାରା ମିଟିଂ ହେଉଥିଲା। ପ୍ରାୟତଃ ପିଲା କରନ୍ତି, ହେଲେ ଏବେ ଯେଉଁ ରିସେଣ୍ଟ ଇନ୍ସିଡେଣ୍ଟଟା ହେଇଛି ସେଇଟା ଅର୍ଘ୍ୟ ରୂପା ସାହୁ ଯିଏକି GS ପୋଷ୍ଟରେ ଅଛନ୍ତି, ଆଉ ମେସ୍ ଡ୍ୟୁଟିରେ ଯେଉଁ ମୋର ସିନିୟର ଅଛନ୍ତି, 2 ଜଣଙ୍କ ନାଁ କହୁଛି ପ୍ରତିଭା ଆଉ ପ୍ରୀତି। ଆଜ୍ଞା ରାତିରେ କଲ୍ କରିଥିଲି, ମୋ ହଜବେଣ୍ଡ ମୋ ବଡ଼ ଭାଇକୁ ଫୋନ୍ କରିକି ମୁଁ ବହୁତ କାନ୍ଦିଥିଲି, ରାତିରେ ବି ଖାଇନଥିଲି। ମୁଁ କହିଥିଲି ମୁଁ କ'ଣ କରିବି, ମୋତେ ଭଲ ଲାଗୁନି ଏଠି, ମୋତେ ଆସିକି ଏଠୁ ନେଇଯାଅ। ତ ସେଇଠି ମୋ ହଜବେଣ୍ଡ ମୋତେ କହିଲେ କି ତୁମେ ଗୋଟେ କମ୍ପ୍ଲେନ୍ କରିଦିଅ, ଆଣ୍ଟି ରେଗିଂ ସ୍କ୍ୱାଡ଼କୁ ଫୋନ୍ କରିକି କହିଦିଅ। ଏମିତିକି ଗୋଟେ ମୋ ତରଫରୁ ତ କମ୍ପ୍ଲେନ୍ଟା ସେ ସ୍ୱୀକାର କରିଛନ୍ତି, ତ ସେ କହିଲେ ଏବେ ହଷ୍ଟେଲକୁ ଯାଇକି ହିଁ ସେ କିଛି ଆହୁରି ନିଷ୍ପତ୍ତି ନେବେ, କ'ଣ ହେଇଛି ଦୁଇ ସାଇଡ଼ରୁ କଥା ଶୁଣିବେ, ଦେନ୍ ତା'ପରେ ଯାଇକି ନିଷ୍ପତ୍ତି ନେବେ କ'ଣ ହେଇଛି। ଆଉ ମ୍ୟାମ୍ ବୁଝାଉଥିଲେ କି ବହୁତ କଷ୍ଟରେ ହିଁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ, ଆଜିକାଲି ଡେଟ୍ରେ ଏମିତି ମିଳେ ବି ନାହିଁ, ପ୍ରାଇଭେଟ୍ରେ ପିଲା ପଢ଼ୁଛନ୍ତି ପ୍ରାୟତଃ। ତ ବହୁତ କଷ୍ଟ କରିକି ତୁ ଆସିଛୁ, ଏତେ କଷ୍ଟ କରିଛୁ, ତ ପିଲା ଛୁଆ ଛାଡ଼ିକି ଆସିଛୁ, ତ ଏବେ ଆଉ କିଛି ରେଗିଂ ହେବନି, ତୁ ମୋତେ ୱାନ୍ସ କମ୍ପ୍ଲେନ୍ କରିଛୁ ମାନେ ଆମେ କିଛି ଆକ୍ସନ୍ ନେବୁ କହିଛନ୍ତି। ଦାବି CDMO ମ୍ୟାମ୍ ଯାହା ବି କରିବେ ମୁଁ ଭାବୁଛି ସେ ଠିକ୍ ହିଁ ଡିସିଜନ୍ ନେବେ, ଆଉ ମୋର ଟୋଟାଲି ବି ଇଚ୍ଛା ନାହିଁ ଦେବଗଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ। ମୁଁ 3 ମାସ ଭିତରେ ଏତିକି ଦେଖିଛି, ଏତିକି ଜାଣିଛି, ସହି ସହି ଆସିଥିଲି। ଏବେ ପୁଣି ମ୍ୟାମ୍ ଆମର କ୍ଲାସ୍ ଟିଚର୍ମାନଙ୍କୁ ବି ଜଣେଇଲି, ମ୍ୟାମ୍ମାନେ ବି ମୋତେ ବହୁତ କାଉନ୍ସିଲିଂ କଲେ, ବୁଝାଇଲେ, କହିଲେ କି ଆଉ ଯାହା କିଛି ହେଲା ହଁ ଠିକ୍ ହେଇଛି, ତୁ ଆକ୍ସନ୍ ନେଲୁ, ଗୋଟେ ଭଲ ସାହସ କରିକି କରିଛୁ, ତା ତ କିଛି ନାହିଁ, ତୋର ଫ୍ୟୁଚର୍ ଖରାପ ହେଇଯିବ, ତ ତୁ ଆଉ କିଛି ଏମିତି କର ନା, ତୁ ଏଇଠି ହିଁ ରହ, ଆଉ ତୋ ଫ୍ୟୁଚର୍ ଅଛି, ପୁଣି ପାଠ ପଢ଼, ଏମିତି କହିଲେ। ତ ମୋତେ ଏଇଠି ମାନେ ଟୋଟାଲି କାହାର ଉପରେ ବିଶ୍ୱାସ ଲାଗୁନି। ବର୍ତ୍ତମାନ 10-15 ମିନିଟ୍ ତଳେ ସେ ମୋତେ ଗୋଟେ ଅଭିଯୋଗ ପତ୍ର ଦେଲେ, ମୁଁ ଏନକ୍ୱାରି କଲା ପରେ ଯାହା କହିବି।
ମୁଁ ପୂର୍ବ କଥା କହିପାରିବିନି, ମୁଁ 6 ମାସ ହେଲା ଆସିଛି, ଆମ ଏନ୍ଏମ୍ ସେଣ୍ଟର ଫେବୃଆରୀରୁ ଆରମ୍ଭ ହୋଇଛି, କିଛି ଅଭିଯୋଗ ନଥିଲା। କିନ୍ତୁ ସିଏ କାହାକୁ କହିନାହାନ୍ତି, ତାଙ୍କ ଟିଚରଙ୍କୁ ବି କହିନାହାନ୍ତି। ସେ ଯଦି କହୁଛନ୍ତି ସତ୍ୟାସତ୍ୟ ମୁଁ ଜାଣିନି, ମୁଁ ଏନକ୍ୱାରି କଲା ପରେ ମୁଁ ଜାଣିବି ସତ୍ୟାସତ୍ୟ, ତାପରେ କିଛି କହିପାରିବି।